ଭାଇ ଆଜି ପୁରା ହାଲତ ଢିଲା ହେଇଗଲା, ବିକଜ ମୁଁ ପାଖକୁ ଯାଇଥିଲି ପୁରା ପେଲା ଠେଲା କରି କାଢ଼ିଦେଲେ ଏକା ସେ ମଜା ପଥରେ। ଆପଣ ଜାଣିଥିବେ ମଜା ପଥରେ ଗୋଟେ ସଜାଡ଼ ହୋଇଥାଏ, ସେଇ ସଜାଡ଼ ହେଲା ଏକ୍ଜାକ୍ଟଲି। ନାଉ ଦ ଟାଇମ୍ ଇଜ୍ 12 o'clock। ତ ଏବେ ବହୁତ ସରିଲାଣି ଅଲରେଡ଼ି, ଜଗନ୍ନାଥଙ୍କର ପହଣ୍ଡି ସରିଲାଣି, ବଟ୍ ମୁଁ ଏବେ ବଡ଼ ଦାଣ୍ଡରେ ଅଛି। ଜଗନ୍ନାଥ ପହଣ୍ଡି ସରେଇରେ ଆମେ ଆସିଲୁ ଜଷ୍ଟ ଏବେ, କୃଷ୍ଣାୟର ମୋର ମିଶିକିରି ଠିଆ ହେଇଛୁ ଏଠି। ତ ଆଗକୁ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆଗକୁ ପହଣ୍ଡି ପରେ ରଥ ଚାଲିବା ଆରମ୍ଭ ହେବ, ଆଇ ଥିଙ୍କ ଚାରିଟା ଅଧେରେ ରଥ ଚାଲିବା ଆରମ୍ଭ ହେବ। ଓକେ, ଚାରିଟା ଅଧେରେ ରଥ ଚାଲିବା ଆରମ୍ଭ ହେବ। ତ ଭାଇ ବହୁତ ହି ହାଲିଆ ହେଇଯାଇଛି ମୁଁ ଆଜି, ବିକଜ୍ ଅଫ୍ ଏତେ ଗହଳି, ମାନେ ଜଗନ୍ନାଥଙ୍କୁ ଆସିକିରି ଦେଖିକିରି ଏତେ ଭିଡ଼, ତ ଭିଡ଼ ପୁରା ପ୍ରବଳ ଭିଡ଼ ହେଇଯାଇଛି। ତ ଦେଖିବା ଆଗକୁ ଗଲେ କ'ଣ ହେଉଛି, ଟିକେ ଶାନ୍ତିରେ ବସିବା, ବସିକିରି ଭାବିବା, ଟିକେ ଭାବିବା, ତାପରେ କ'ଣ ହେଉଛି ଦେଖିବା। ଓକେ, ତ ଚାଲ ଯିବା ଭାବିବା, ଫାଷ୍ଟ ବସିକି ଟିକେ ଭାବିବା ହେଲା। ଜୟ ଜଗନ୍ନାଥ ସ୍ୱାମୀ।
Hare Krishna. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥ ୟତେ ନମଃ। ଏହି ମନ୍ତ୍ର ଆପଣ ଉଚ୍ଚାରଣ କରନ୍ତୁ, ଯେବେ ବି ଆସିବେ ପୁରୀକୁ ଆପଣ ଉଚ୍ଚାରଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତ ଜୟ ଜଗନ୍ନାଥ ବା ସମସ୍ତଙ୍କୁ। ଆଉ ସବୁ ରାଇଡ଼ ଅଛ ନା ନାହିଁ କହିଲ? ରାଇଡ଼ ଅଛ ତ ଆମେ ଆଗେ ଆଜି ଟିକେ ରଙ୍ଗ ହେଇଯାଇଛୁ, କ'ଣ ପାଇଁ ନା ଆମେ ଆଜି କାଳିଆ ଦର୍ଶନ କରିବାକୁ ଯାଇଥିଲୁ ଆଉ ଦର୍ଶନ ମଧ୍ୟ କଲୁ, ଆଉ ଯେତିକି କଷ୍ଟ ଭୋଗିବା କଥା ସେତିକି ମଧ୍ୟ କଷ୍ଟ ଭୋଗିଲୁ, କ'ଣ କହୁଛୁ ନାହିଁ? ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆମର କାଲି ପ୍ଲାନିଂ ହେଲା ଯେ ଆମେ ପୁରୀ ଯିବୁ। ଆମେ ସେଇ ପ୍ଲାନିଂ ମଧ୍ୟ ସକ୍ସେସ୍ ହେଇଗଲା। ପୁରୀ ଅହମ୍ମଦାବାଦରେ ଏକ୍ସପ୍ରେସ୍ରେ ଆମେ ବାହାରିଲୁ, ଫାଇଭ୍ ଥାର୍ଟିରେ ବାହାରିଲୁ। ଆଉ ପୁରୀକୁ ପହଞ୍ଚିଲା ବେଳେ 9:00 ହେଇଯାଇଥିଲା, କାହିଁକିନା ଯେତେବେଳେ ଆମେ ଖୋର୍ଦ୍ଧା ରୋଡ଼ ପହଞ୍ଚିଲୁ ସେହି ସମୟରୁ ପୁରୀକୁ ଆସିଲା ବେଳେ ଯେଉଁ ବି ଷ୍ଟେସନ୍ ପଡ଼ିଲା ପ୍ରତି ଷ୍ଟେସନ୍ରେ ଏକ୍ସପ୍ରେସ୍ ମଧ୍ୟ ପ୍ରତି ଷ୍ଟେସନ୍ରେ ଷ୍ଟପେଜ୍ ହେଲା, କାହିଁକିନା ଆଗରେ କ୍ଲିୟରାନ୍ସ ହେଉଥିଲା, ଗୋଟେ ଗୋଟେ ଟ୍ରେନ୍ କ୍ଲିୟରାନ୍ସ ହେଉଥିଲା, ସେଥିପାଇଁ ଷ୍ଟପେଜ୍ ହେଲା। ତ ଆମେ ଜଗାର ଡରିରେ ଆମେ ଆସୁ ଏବଂ ଆମେ ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ପାଖାପାଖି 9:00 ବାଜିଯାଇଥିଲା ଏବଂ ସେହି ସମୟରେ ଭଗବାନ ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କର ପହଣ୍ଡି ସହିଥିଲା ଏବଂ ସେ ରଥରେ ମଧ୍ୟ ବିଜେ କରିସାରିଥିଲେ ଏବଂ ଜଗତନାଥ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇନଥିଲା। ଯେତେବେଳେ ଆମେ ପହଞ୍ଚିଲୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସେତେବେଳେ ହିଁ ପହଣ୍ଡି ଆରମ୍ଭ ହେଲା ଏବଂ ଆମେ ଚେଷ୍ଟା କଲୁ ଯେ ଜଗନ୍ନାଥଙ୍କୁ ଅତି ନିକଟରୁ ଦେଖିବା ପାଇଁ ଏବଂ ଆମର କ୍ୟାମେରାରେ ଭଗବାନଙ୍କୁ ଅଳ୍ପ କି ସମୟ ପାଇଁ ରେକର୍ଡ଼ କରିବା ପାଇଁ ଏବଂ ସେ ପ୍ରୟାସ ଆମେ ଭାବୁଛୁ ଟିକେ ସଫଳ ହେଲା ବୋଧେ, ନାଇଁ ଟିକେ ସଫଳ ହେଲା, ବିକଜ ଆମେ ପାଖକୁ ଯାଇଥିଲୁ ସଫଳ ହେଲା, ଯେତିକି ସଫଳ ହେବା କଥା ସେତିକି ସଫଳ ହେଲା ଆମେ ଏବଂ ଚେଷ୍ଟା କରିଥିଲୁ, ବହୁତ ମାନେ ଭଲ ଲାଗିଲା ଏବଂ କହିବାକୁ ଗଲେ ଦର୍ଶକ ବନ୍ଧୁ ମଜା ବି ଲାଗିଲା। ମଜା ପଥରେ ଆପଣ ଜାଣିଥିବେ ମଜା ପଥରେ ଗୋଟେ ସଜାଡ଼ ହୋଇଥାଏ, ସେଇ ସଜାଡ଼ ହେଲା ଭକ୍ତଙ୍କ ପ୍ରବଳ ଭିଡ଼ ଥିଲା ଏବଂ ସେଇ ପ୍ରବଳ ଭିଡ଼କୁ ଆମେ ଯଦି କ୍ରସ୍ କରିକି ଯିବାକୁ ଚାହିଁବା ତାହେଲେ ଭକ୍ତଙ୍କର ଟିକେ ପେଲାଟ ହେଲା ତ ଅନୁଭବ କରିବାକୁ ପଡ଼ିବ, ସେ ଧକ୍କା ତ ନିଜକୁ ନିଜେ ଅନୁଭବ କରିବାକୁ ପଡ଼ିବ। ସେ ଧକ୍କା କେମିତି ଥିଲା ଲିପୁନ ଭାଇ ଟିକେ କୁହନ୍ତୁ। ଭାଇ ପ୍ରବଳ ମାନେ ମୋ ପାଖକୁ ଗଲି ଜଷ୍ଟ ବହୁତ ପେଲାଟ ହେଲା, ହେଲେ ମୁଁ ଇଞ୍ଜୁରି ହେଇଯିବ କାଳେ ଗଲି ପଳେଇ ଆସିଲି, ଜଗନ୍ନାଥ ଦର୍ଶନ ହେଇଯାଇଥିଲା ଅଲରେଡ଼ି ଆଉ କେତେଜଣ ମଧ୍ୟ ହେଇଯାଇଛି, ମୁଁ ଆଗରେ ହିଁ ହେଇଯାଇଥିଲା କେତେଜଣ ଇଞ୍ଜୁରି, ମୁଁ ସେଇଟା ଡରି। କିନ୍ତୁ ସରକାରଙ୍କ ବ୍ୟବସ୍ଥା ମଧ୍ୟ ଥିଲା ଯେ କ'ଣ ଆମ୍ବୁଲାନ୍ସର ବ୍ୟବସ୍ଥା ହଉ କିମ୍ବା ପାନୀୟ ଜଳର ବ୍ୟବସ୍ଥା ହଉ ସବୁ ପ୍ରକାର ସୁବିଧା ଥିଲା। ଯଦି କିଏ ବି କୌଣସି କାରଣ ଯୋଗୁଁ ମେଡ଼ିକାଲ ଏମର୍ଜେନ୍ସିରେ ପୀଡ଼ିତ ହେଉଛି ସେମାନଙ୍କ ପାଇଁ ଏଠାକାରେ ବହୁତ ସୁବିଧା ଥିଲା ଆଜ୍ଞା, କିଛି ମାନେ ଅସୁବିଧା ବି ନାହିଁ। କିନ୍ତୁ ଆଜି ଭଲ ଲାଗିଲା, ଯାହା ଆସିଲୁ ପୁରୀ ଜଗଦର୍ଶନ କଲୁ ଆମେ, ବହୁତ ବଢ଼ିଆ ଲାଗିଲା। ତ ସେଇ ଖୁସିରେ ଜୟ ଜଗନ୍ନାଥ ଗୋଟେ କହିଦା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ମାସ୍କ ପିନ୍ଧିକି ଜିନ୍ଦେଲ ବୁଲୁ। ଆଜ୍ଞା ଆଉ ଗୋଟେ କଥା କହିବା ନିପୁନ ଭାଇ, କ'ଣ କୁହ? ଦର୍ଶକ ବନ୍ଧୁ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଛୋଟିଆ କମେଣ୍ଟଟିଏ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ନାହିଁ କି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ବାଏ ବାଏ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।